जगन्नाथ यूट्यूब चैनल स्माइल फैमिली ओडिया को आपण मानको स्वागत। वीडियो आरंभ करबा पूर्व मु आपनको रिक्वेस्ट करबि चैनल जो देखु थांती वीडियो जे आपनको भलो लागुथाय ताहाले वीडियो को लाइक करबा सहित चैनल को सब्सक्राइब करंतु पाखर आसुतवा बेल आइकन दबे नोटिफिकेशन ऑन रखि थांतु जतळ मु वीडियो अपलोड करबि नोटिफिकेशन आपन मानको मिलि जइबो एवं सबबळे चेष्टा करबे वीडियो को प्रथम रु शेष पर्यंत देखिया पई केबे भी वीडियो को स्किप करके देखिबे नाही जदि देखुतबे होय त केतुरा टिप्स आपन मिस कर जाई पारंती। ता सहित फेसबुक इंस्टाग्राम रे फॉलो करंतु नुआ नुआ टॉपिक नुआ नुआ वीडियो पाइबा पई। मेष राशि रे आज वाद विवाद ठारु दूरे रहंतु। आर्थिक स्थिति आज भल कार्यक्षेत्र रे सफलता मिली पारे। साधन रे मध्य आज सिद्धि प्राप्त हेब। वंश मर्यादा रक्षा करी पारंती। मन प्रसन्न रहिब। सुस्थ निरामय जीवन जापन करिबे। दयालु स्वभावर मध्य हेइ पारंती। व्यवसाय लाभजनक हेब। यशस्वी मध्य हेबे एवं दिनटी मध्य खाइबा पीबा बुलिबा पई बहुत भल रे जीव। प्रतिकार हिसाब रे आज कौन असहाय लोकंकु किछि खाद्य सहित किछि टंका प्रदान करंतु एवं शिव मंदिर दर्शन करिबा सहित माँ मंगलांकु मध्य दर्शन करंतु। आपणक जीवन जो समस्या जो दुख आसुछि धीरे धीरे मध्य दूर हबो एवं आज दिन मध्य बहुत भलरे कटिबो। वृष राशि दिनटी खुशीरे कटिबो। माँ लक्ष्मीकर आशीर्वाद आज आपणकु मिलिबो। व्यवसाय रे आशा मुताबक मध्य लाभ करिबे। सेवा मनोभाव रहिबो। भाग्यशाली मध्य हेबे। भोग विलासरे दिन कटाई पारंती। सुख समृद्धिपूर्ण जीवन जापन करिबे। विद्वान साहसी संपत्तिवान व शिल्प उद्योगी मध्य हेबे। दाम्पत्य जीवन आज आपणकर सुखप्रद जीव एवं दिनटी मध्य आज बहुत भलरे कटिब। प्रतिकार हिसाब रे आज षंढ़कु किसी खाद्य खाइबा पई दियंतु एवं पंचमुखी हनुमान मंदिर दर्शन करने सहित माँ मंगला को मध्य दर्शन करंतु। आपण जीवन जो समस्या जो दुख आसुचे धीरे धीरे मध्य दूर हबो एवं आज दिन मध्य बहुत भलरे कटिब। मिथुन राशि मान सम्मान मिलिबो। दूर स्थान को यात्रा आज करंतु नाही। शत्रु को ठारु दूरे रुहंतु। अष्टम तथा घातचंद्र भोग हेतु प्रत्येक क्षेत्र व कार्य सतर्कता आवश्यक अटे। सहयोगी व्यवसाय लाभजनक हेब। स्वाभिमान हेबे। यशस्वी मध्य हेबे। सरकारी अर्थ प्राप्तिर सूचना मध्य मिलुची एवं संगीत प्रिय मध्य हेइ पारंती। आज कौनसी बंधुंक सहित मध्य आज भेट हेइ पारे। प्रतिकार हिसाब रे कुकुर को आज किसी खाद्य खाइबा पई दियंतु एवं शिव मंदिर दर्शन करिबा सहित पंचमुखी हनुमान मंदिर दर्शन करंतु। आपणक जीवन जो समस्या जो दुख आसुची धीरे धीरे मध्य दूर हब एवं दिनटी मध्य भलरे कटिब। कर्कट राशि नूतन किसी वस्त्र आज किणी पारंती। तरबरिया होई किसी निष्पत्ति आज नियंतु नाही। बंधुक सह यात्रा आज करी पारंती। विभिन्न स्तररु सहयोग पाई विशेष उपकृत हेबे। व्यवसाय लाभजनक हेब। सामाजिक कार्यरे निजकु नियोजित करी पारंती एवं आज मध्य सामयिक भावे मनर अहम भाव जाग्रत हो पारे। शांत व धैर्यवान हेबे। पत्नीकर उपदेश मानि आज चली पारंती। प्रतिकार हिसाब रे आज कौनसी असहाय लोकंकु किछि टंका प्रदान करंतु एवं पंचमुखी हनुमान मंदिर दर्शन करिबा सहित जगन्नाथ मंदिर दर्शन करंतु। आपणक जीवन जो समस्या जो दुख आसुची धीरे धीरे मध्य दूर हब। सिंह राशि भाग्य वृद्धि मध्य आज हेइ पारे। विदेशरु किसी खुशी खबर सुनी पारंती। धन प्राप्तिर मध्य जग अछि आज मध्य एवं लागि रहितबा विवादर समाधान होई पारे। शत्रु प्रति सतर्क दृष्टि रखिबाकु पड़ि पारे। चक्षुर जंत्रणा मध्य किसी उपजिबारे। भाई मानक उपरे स्नेह भाव रहिबो।
ସୁସ୍ଥ ଓ ନିରାମୟ ରହିବେ, ଶତ୍ରୁ ଦମନ କରି ଆଶ୍ୱସ୍ତି ମଧ୍ୟ ହେବେ ଏବଂ ଜୀବନ ମଧ୍ୟ ସୁଖମୟ ଯିବା ସହିତ ପାରିବାରିକ ଜୀବନ ମଧ୍ୟ ସୁଖରେ କଟିବ। ପ୍ରତିକାର ଗୋମାତାଙ୍କୁ କିଛି ଖାଦ୍ୟ ଆଜି ଖାଇବା ପାଇଁ ଦିଅନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନ ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। କନ୍ୟା ରାଶି ନକାରାତ୍ମକ ଚିନ୍ତା ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଆଜି ନିଅନ୍ତୁ। ସାହିତ୍ୟ ଓ କଳା କ୍ଷେତ୍ରରେ ମଧ୍ୟ ରୁଚି ବଢ଼ିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଲାଭ କରିବେ। ପଠନ ଲିଖନ ଉପରେ ଗୁରୁତ୍ୱ ମଧ୍ୟ ଦେବେ। ଆକସ୍ମିକ ଧନ ଲାଭର ସୂଚନା ମଧ୍ୟ ମିଳୁଛି। ବ୍ୟବସାୟରୁ ଅଧିକ ଲାଭ କିଛି ମିଳିପାରେ। ତନ୍ତ୍ର ମନ୍ତ୍ର ଗୁପ୍ତ ବିଦ୍ୟା ପ୍ରତି ଆଜି ଆଗ୍ରହୀ ହେବେ ଏବଂ ପିଲାମାନଙ୍କ ଗହଳରେ ଆଜି ଦିନଟି ବେଶ ଭଲରେ କଟିବ। ଖାଇବା ପିଇବା ବୁଲିବା ମଉଜ ମସ୍ତି କରିବା ପାଇଁ ଦିନଟି ବହୁତ ଭଲରେ ମଧ୍ୟ ଯିବ। ପ୍ରତିକାର ହିସାବରେ କୌଣସି ଅସହାୟ ବୃଦ୍ଧଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ। ତୁଳା ରାଶି କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ମିଳିବ। କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଖର୍ଚ୍ଚ ବଢ଼ିପାରେ। ଉଦାର ସ୍ୱଭାବର ଯୋଗୁଁ ବାଦ ବିବାଦରୁ ସ୍ୱଇଚ୍ଛାରେ ଓହରି ଯାଇପାରନ୍ତି। ଦାନ ଧର୍ମ ଉପରେ ଗୁରୁତ୍ୱ ଦେବେ। ସୁଖୀ ହେବେ ଏବଂ ସଭନ ବ୍ୟକ୍ତିଙ୍କ ସମ୍ପନ୍ନ ହୋଇପାରନ୍ତି। ସୁସ୍ଥ ମଧ୍ୟ ହୋଇ ରହିବେ। କୃଷି କର୍ମକାରୀ ଓ ବୁଦ୍ଧିମାନ ମଧ୍ୟ ହେବେ। ପାରିବାରିକ ଜୀବନ ଭଲରେ କଟିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ପ୍ରୀତି ଭୋଜନ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ସହିତ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ବିଛା ରାଶି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ରହିପାରନ୍ତି। ପରିଶ୍ରମ ଅନୁସାରେ ସଫଳତା ନିଶ୍ଚିତ ପାଇବେ। ଆଜି କୌଣସି ଋଣ କାହାକୁ ଦିଅନ୍ତୁ ନାହିଁ ଏବଂ ପରିଶ୍ରମ ମୂଲ୍ୟ ମଧ୍ୟ ନିଶ୍ଚିତ ପାଇବେ ଏବଂ ମନ ମଧ୍ୟ ଭଲ ରହିବ। ଆସ୍ତିକ ସ୍ୱଭାବର ହେବେ। ମଧୁର ଭାଷୀ ମଧ୍ୟ ହୋଇପାରନ୍ତି। ଥଣ୍ଡା କଫରେ ଆକ୍ରାନ୍ତ ମଧ୍ୟ ହେବାର ଦେଖାଯାଉଛି। ପ୍ରେମୀ ଓ ସାହସୀ ନିଶ୍ଚିତ ହେବେ। ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ଓ ଭକ୍ତି ମିଳିପାରେ। ପ୍ରତିକାର ହିସାବରେ ଆଜି ଅସହାୟ ଲୋକଙ୍କୁ କିଛି କପଡ଼ା ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ବିମଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଧନୁରାଶିରେ ଆଜି ଦେଖାଯାଉଛି ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ନିର୍ଭୀକ ଭାବେ କାର୍ଯ୍ୟ କରି ଚାଲିବେ। ମନ ଇଚ୍ଛା କିଛି ନ କରି ପ୍ରତ୍ୟେକ କାର୍ଯ୍ୟ ପାଇଁ ପରାମର୍ଶ ନେବେ। ଭାଗ୍ୟଶାଳୀ ମଧ୍ୟ ଆଜି ହୋଇପାରନ୍ତି। ଶୋଭନ ବ୍ୟକ୍ତିଙ୍କ ସମ୍ପନ୍ନ ହେବେ। ମଧୁର ଭାଷା ଏବଂ ସହନଶୀଳ ଶାନ୍ତିପ୍ରିୟ ଉଦାର ଓ ବିଦ୍ୟାପ୍ରେମୀ ମଧ୍ୟ ହେବେ। ମିତ୍ର ସୁଖ ମଧ୍ୟ ଆଜି ମଧ୍ୟ ମିଳିବ। ବନ୍ଧୁ ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ। କୌଣସି ବନ୍ଧୁ ଆଜି ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ। ମକର ରାଶି ସ୍ୱାଦିଷ୍ଟ ଖାଦ୍ୟ ଆଜି ମିଳିପାରେ। ଘରକୁ ଅତିଥି ମଧ୍ୟ ଆଜି ଆସିପାରନ୍ତି। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ମଧ୍ୟ ହୋଇପାରେ। ପରିବାରରେ ସ୍ନେହ ସ୍ପର୍ଦ୍ଧା
ହୋଇପାରନ୍ତି, ରୋଜଗାର କ୍ଷମ ମଧ୍ୟ ହେବେ। ଶ୍ରୀଚନ୍ଦ ଭୋଗ ହୋଇଥିବାରୁ ଉତ୍ତମ ଭଜରେ ଅପ୍ରିୟାୟିତ ହେବେ, ଐଶ୍ୱର୍ଯ୍ୟଯୁକ୍ତ ହେବେ, ମାଲି ମକଦ୍ଦମାରେ ମଧ୍ୟ ବିଜୟୀ ହୋଇପାରନ୍ତି, ଧନଲାଭ ହେବାର ମଧ୍ୟ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କୁ ମିଳିପାରେ, ଆକସ୍ମିକ ଭାବେ କିଛି ଧନ ମଧ୍ୟ ଆଜି ମିଳିପାରେ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଅସହାୟ ଲୋକଙ୍କୁ ମଧ୍ୟ କିଛି ଟଙ୍କା ପ୍ରଦାନ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। କୁମ୍ଭ ରାଶି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ବନ୍ଧୁଙ୍କ ସହ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯାଇପାରନ୍ତି, ପ୍ରତିଦ୍ୱନ୍ଦ୍ୱୀଠାରୁ ବିଜୟୀ ହେବେ ଏବଂ ଜନସାଧାରଣଙ୍କ କଲ୍ୟାଣ ଲାଭାର୍ଜନ ମଧ୍ୟ ହେବେ। ଆବଶ୍ୟକ ସ୍ଥଳେ ଅଧିକ ବ୍ୟୟର ସମ୍ମୁଖୀନ ହେବେ, ଚଞ୍ଚଳ ସ୍ୱଭାବର ମଧ୍ୟ ହୋଇପାରନ୍ତି, ଥଣ୍ଡା କଫରେ ଆକ୍ରାନ୍ତ ନ ହେବା ପାଇଁ ଯତ୍ନବାନ ହେବାକୁ ପଡ଼ିବ, ମଧୁର ଭାଷା ପ୍ରୟୋଗ କରି ଅଧସ୍ତନଙ୍କର ପ୍ରିୟ ପାତ୍ର ହେବେ ଏବଂ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ଆଜି ବହୁତ ଭଲ ମିଳିବ। ପ୍ରତିକାର ହିସାବରେ ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ମୀନ ରାଶି ପରିବାରରେ ହସ୍ୟଖୁସିର ପରିବେଶର ଭଲ ରହିବ, କିଛି ନୂତନ ଯାନବାହନ ଆଜି କିଣିପାରନ୍ତି ବା ନୂଆ କରି କିଛି ଜିନିଷ ଆଜି ଘରକୁ ଆଣିପାରନ୍ତି, ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ, ଯଶସ୍ୱୀ ମଧ୍ୟ ହେବେ, ଲୋକପ୍ରିୟତା ଅର୍ଜନ କରିବେ, ସରକାରଙ୍କର କୃପାପାତ୍ର ହୋଇପାରନ୍ତି, ସମ୍ମାନିତ ହେବେ, ପତ୍ନୀଙ୍କ ସାହାଯ୍ୟ ପାଇଁ ଅସାଧ୍ୟ ସାଧନ ମଧ୍ୟ ଆଜି କରିପାରନ୍ତି ଏବଂ ପାରିବାରିକ ଜୀବନ ସୁଖମୟ ଯିବ। ପିଲାଙ୍କ ଗହଳରେ ଦିନଟି ବେଶ ହସଖୁସିରେ ମଧ୍ୟ କଟିବ, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଆଜି ଭଲ ମିଳିବ। ପ୍ରତିକାର ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ